ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଘରେ ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା ରସୁଣ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ସମସ୍ତେ ପ୍ରାୟ ଜାଣିଛନ୍ତି, ରସୁଣକୁ ରୋଷେଇ କରାଯାଇ ଖିଆଯାଇଥାଏ। କିନ୍ତୁ କଞ୍ଚା ରସୁଣ ଓ ଗରମ ପାଣି ଯଦି ଆପଣ ସକାଳୁ ସେବନ କରନ୍ତି, ତେବେ ଏଥିରୁ ମିଳିଥାଏ ଲାଭ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆସନ୍ତୁ ଜାଣିବା, ଉଷୁମ ପାଣି ସହିତ କଞ୍ଚା ରସୁଣ ଖାଇବା ଦ୍ୱାରା କି ଲାଭ ମିଳିଥାଏ। କଞ୍ଚା ରସୁଣରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଓ ଫୁଲାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆଣ୍ଠୁଗଣ୍ଠି ରୋଗୀମାନେ ପ୍ରତ୍ୟେକ ଦିନ ସକାଳୁ ଦୁଇ ପାଖୁଡ଼ା କଞ୍ଚା ରସୁଣ ଉଷୁମ ପାଣିରେ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିବ। ଚିନ୍ତାର ସମ୍ପର୍କ ଅଧିକାଂଶ ସମୟ ଆମର ପେଟ ସହିତ ରହିଥାଏ। ପେଟରେ ଏସିଡ୍ ହେବା ଦ୍ୱାରା ମଣିଷ ଉତ୍ତେଜନା ଲାଭ କରିଥାଏ ଓ ବ୍ୟସ୍ତ ହୋଇଥାଏ। ଏହିପରି ସ୍ଥଳେ କଞ୍ଚା ରସୁଣ ଦୁଇ ପାଖୁଡ଼ାକୁ ଗରମ ପାଣିରେ ସେବନ କରିବା ଦ୍ୱାରା ଏହି ସମସ୍ତ ସମସ୍ୟା ଦୂର ହୋଇଥାଏ। ରସୁଣ ସର୍ଦ୍ଦି ଓ କାଶକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେଉଁ ବ୍ୟକ୍ତିମାନେ ବର୍ଷକ 12 ମାସ ଥଣ୍ଡା ରୋଗରେ ଆକ୍ରାନ୍ତ ରୁହନ୍ତି, ସେମାନେ କଞ୍ଚା ରସୁଣର ଗୋଟିଏ ପାଖୁଡ଼ାକୁ ଉଷୁମ ପାଣିରେ ସକାଳୁ ଖାଆନ୍ତୁ ଓ ସନ୍ଧ୍ୟାବେଳେ ମଧ୍ୟ ଖାଆନ୍ତୁ। ଏହିପରି କରିବା ଦ୍ୱାରା ଥଣ୍ଡା କମିବାର ଆଶଙ୍କା ରହିଛି। ରସୁଣ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ତେଣୁକରି ପ୍ରତ୍ୟେକ ଦିନ ସକାଳୁ କଞ୍ଚା ରସୁଣ ଦୁଇ ପାଖୁଡ଼ା ଉଷୁମ ପାଣିରେ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍ ଓ ଏସିଡ଼ିଟି ସମସ୍ୟା ସହିତ ସମସ୍ତ ପେଟ ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ରସୁଣରେ ଗାମା ଗ୍ଲୁମିଷ୍ଟିନ୍ ନାମକ ରାସାୟନିକ ରହିଛି, ଯାହା ହୃତ୍ପିଣ୍ଡର ଧମନୀରେ ବ୍ଲକେଜକୁ ଦୂର କରିଥାଏ। ତେଣୁ ହୃତ୍ପିଣ୍ଡ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଉଷୁମ ପାଣି ସହିତ ରସୁଣ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସକାଳୁ ଉଷୁମ ପାଣି ସହିତ ରସୁଣ ଖାଇବା ଦ୍ୱାରା ମିଳିଥାଏ ଏହି ସବୁ ଚମତ୍କାରୀ ଲାଭ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friend.